ହେଉଛି କି ଆମେ ସିଆଡ଼ୁ ବାଇକ୍ରେ ଆଇଥିନୁ ବେଲେ ସେ ଆମର ଯେନ୍ କୁମିର ଜିପିର ସରପଞ୍ଚ ଅଛନ୍, ସରପଞ୍ଚ ଆସି ସେମାନେ ନାୟକ ସରପଞ୍ଚ, ତାଙ୍କର ପତ୍ନୀ ସରପଞ୍ଚ ଅଛନ୍, ସେ ସରପଞ୍ଚର ସିଟ୍ ବସିକରି କାମ କରସନ୍। ବେଲେ ସେ ଆସିକରି ଆଜି ଭୋଟ୍ ଦେଲା ସମୟରେ ସେ ଲୋକମାନଙ୍କୁ ଡାକିକରି ବି ପଇସା ଦେଉଥିଲା, ଆଉ ଘର ଘର ବି ପେଲୁଛନ୍, ଆଉ ଆମର ଗାଁ ବି ଯାଇଥିଲେ ଆଉ ବାହାରୁ ଥିଲେ ଆଉ ମୋତେ ଦେଇଛନ୍ ବି ପଇସା। କେନ୍ ପାର୍ଟି ଲୋକ ପଇସା ଦେଇଛନ୍? ବିଜେଡ଼ି ବାଲେ ସରପଞ୍ଚ ସେମାନେ ବି ଶଙ୍ଖ ଚିହ୍ନରେ ଭୋଟ ଦେବ। ହଁ, ଆମର ଲେରଗାଁକେ ଆସିକରି ଆମର ସରପଞ୍ଚ ଯିଏ ଅଛନ୍ ତାଙ୍କର ହଜବେଣ୍ଡ ଭିକାରୀ ଚରଣ ସାହୁ ଘର ଘର ଡୁକି କରି ପଇସା ଦେଉଛନ୍। ଆମେ କହୁଛୁ ତୁମେ ତ ସରପଞ୍ଚ କ୍ୟାଣ୍ଡିଡେଟ୍, କାହିଁ ଆସୁଛ ଏହାଦେ ଭୋଟ ହେଉଛେ? ତମକେ ତ ଲୋକ ଦେଖିକରି ଯିବେ ପଇସା ଅଛେ ବୋଲିକରି, ତମେ ନେଇ ଆସବାର କଥା। ମୋତେ ବୁଲି ଆସିଲେ କାଣା ମନା ଅଛେ? ତୁମେ ବୁଲ, ବାକି ଘରେ କାଇଁ ଢୁକୁଛ? ଘରେ ଢୁକି କରି ପଇସା ଦେଉଛନ୍ ଘରେ ସେ ବାବୁ। ଆମେ ହେଉଛି କି ଆମେ ସିଆଡ଼ୁ ବାଇକ୍ରେ ଆଇଥିନୁ ବେଲା ସେ ଆମର ଯେନ୍ କୁମିର ଜିପିର ସରପଞ୍ଚ ଅଛନ୍, ସରପଞ୍ଚ ଆସି ସେମାନେ ନାୟକ ସରପଞ୍ଚ, ତାଙ୍କର ପତ୍ନୀ ସରପଞ୍ଚ ଅଛନ୍, ସେ ସରପଞ୍ଚର ସିଟ୍ ବସିକରି କାମ କରସନ୍। ବେଲେ ସେ ଆସିକରି ଆଜି ଭୋଟ୍ ଦେଲା ସମୟରେ ସେ ଲୋକମାନଙ୍କୁ ଡାକିକରି ବି ପଇସା ଦେଉଥିଲା, ଆଉ ଘର ଘର ବି ପେଲୁଛନ୍, ଆଉ ଆମର ଗାଁ ବି ଯାଇଥିଲେ ଆଉ ବାହାରୁ ଥିଲେ ଆଉ ମୋତେ ଦେଇଛନ୍ ବି ପଇସା। କେନ୍ ପାର୍ଟି ଲୋକ ପଇସା ଦେଇଛନ୍? ବିଜେଡ଼ି ବାଲେ ସରପଞ୍ଚ ସେମାନେ ବି ଶଙ୍ଖ ଚିହ୍ନରେ ଭୋଟ ଦେବ। ହଁ, ଆମର ଲେରଗାଁକେ ଆସିକରି ଆମର ସରପଞ୍ଚ ଯିଏ ଅଛନ୍ ତାଙ୍କର ହଜବେଣ୍ଡ ଭିକାରୀ ଚରଣ ସାହୁ ଘର ଘର ଢୁକି କରି ପଇସା ଦେଉଛନ୍। ଆମେ କହୁଛୁ ତୁମେ ତ ସରପଞ୍ଚ କ୍ୟାଣ୍ଡିଡେଟ୍, କାହିଁ ଆସୁଛ ଏହାଦେ ଭୋଟ ହେଉଛେ? ତମକେ ତ ଲୋକ ଦେଖିକରି ଯିବେ ପଇସା ଅଛେ ବୋଲିକରି, ତମେ ନେଇ ଆସବାର କଥା। ମୋତେ ବୁଲି ଆସିଲେ କାଣା ମନା ଅଛେ? ତୁମେ ବୁଲ, ବାକି ଘରେ କାଇଁ ଢୁକୁଛ? ଘରେ ଢୁକି କରି ପଇସା ଦେଉଛନ୍ ଘରେ ସେ ବାବୁ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।